ମୋ ନାଁଟି ହେଉଛି କେଳୁ ପ୍ରଧାନ। ମୋ ଘର ହେଉଛି ନିଜ ଘର ଗୁଡ଼ି, ସାଇନା ହେଉଛି ଗୋପୀନାଥପୁର। ପ୍ରତିଷ୍ଠା ହଉଛି ତାପରେ କଣ କହିବେ ପରମ୍ପରା କଣ ରହିଛି କେତେ ବର୍ଷର ପୁରୁଣା ମନ୍ଦିର ତା ଭିତରେ କଣ? ଦୀର୍ଘ 92-93 ବର୍ଷ ହବ ଆମର ବାପା ମାନେ ଏଠି ବାସିନ୍ଦା ଥିଲେ। ତା କିଛି ଦିନ ପରେ ବାପା ଭାଇଙ୍କର ଅବଦାନରେ ଆମେ ଏଠି ଗୋଟେ ମନ୍ଦିର କରିଥିଲୁ। 81 ମସିହାରେ ଆମେ ମନ୍ଦିର ଗଠନ କରିଥିଲୁ। 83 ମସିହାରେ ମନ୍ଦିରକୁ ପ୍ରତିଷ୍ଠା କରିଥିଲୁ। ତେଣୁ ମନ୍ଦିରକୁ ପ୍ରତିଷ୍ଠା କରୁଥିଲା ବେଳେ ଠାକୁରାଣୀଙ୍କ ଆଗରେ ଆମେ ମଣ୍ଡପ ଟିକେ କରିପାରିନଥିଲୁ। ଦୀର୍ଘ 3 ବର୍ଷ ହେଲା ଲାଗି ଆମେ ଗାଁର ଏଇ ଯେଉଁ ଗରିବ ଭାଇମାନଙ୍କର 5 ଟଙ୍କା ଆଦାୟ କରି ଆମେ ତାହା 3 ବର୍ଷ ମାଧ୍ୟମରେ ଆଜି ଆମେ ତାହା ସମାପ୍ତ କରିଛୁ। ତେଣୁ ଏଠି ଲକ୍ଷ୍ମୀଧର ଗୋପୀନାଥପୁରର ସମସ୍ତ ଭାଇ ଭଉଣୀମାନେ ଏଠି ଅଛନ୍ତି। ତେଣୁ ଅନେକ ଭଦ୍ରଲୋକ ଆସିଛନ୍ତି, ଆମର ମିଡ଼ିଆ ବାବୁ ବି ଆସିଛନ୍ତି। ଯାଉ ଆମର ଆଜି ଗୌରବର ଦିନ, ମା ବଗେଙ୍କ ପୀଠରେ ଆମେ ସମସ୍ତେ ଏକତ୍ରିତ ଥିବା ଅବସ୍ଥାରେ ମାଙ୍କର ଉତ୍ସାହ କାମ, ତାଙ୍କର ଯେଉଁ ଆଶୀର୍ବାଦ ଆମ ପ୍ରତି ରହିଛି ତାହା କହିଲେ ବି ଅତୁଳନୀୟ ନୁହେଁ। ମାଙ୍କର ଆଶୀର୍ବାଦ ନଥିଲେ ଆମେ ଏତେ ବାଟ ଆଗେଇକି ଯାଇପାରିନଥାନ୍ତୁ। ସେଇ ମାର ଆଶୀର୍ବାଦରେ ଆଜି ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ଅବସ୍ଥାରେ ରହି ମାର ଉତ୍ସବ ପାଳନ କରୁଛୁ। ତେଣୁ ଆଶା କରୁଛୁ ଆମମାନଙ୍କର ଯେ ଭବିଷ୍ୟତ ଅଛି, ଯେଉଁ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ସାରା ଜୀବନ ଏଇ ଠାକୁରାଣୀ ମା ବଗୀଙ୍କର ସେବା ଯତ୍ନ କରି ହିନ୍ଦୁ ଧର୍ମର ପରମ୍ପରାକୁ ଆମେ ବଞ୍ଚେଇ ରଖିବୁ ବୋଲି ଆଜି ଠାକୁରାଣୀ ପାଖରେ ଆମେ ନିବେଦନ କରୁଛୁ। ମୋ ନାଁ ହେଉଛି ରବୀନ୍ଦ୍ରନାଥ ପ୍ରଧାନ। ମୋର ଗୋପୀନାଥପୁରରେ ଘର। ଏ ଗାଁରୁ 81 ମସିହାରେ ମନ୍ଦିର ତୋଳା ହେଇଥିଲା, କିନ୍ତୁ 83 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ ସେମିତି ଅଧା ପାନ୍ତରିଆ ହେଇ ପଡ଼ିଥିଲା। ଆମେ ଗାଁ ବାଲା ସମସ୍ତେ ମିଶି ତାକୁ ମଣ୍ଡପଟାକୁ ପ୍ରତିଷ୍ଠା କରିଲୁ। ସବୁ ଭାଙ୍ଗି ଭୁଜିକି ପଡ଼ିଥିଲା। ତାକୁ ମରାମତି କରିବା ପରେ ଆମ ଗାଁ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ସବୁଯାକ ମନ୍ଦିର ସ୍ଥାପନ କରିଛନ୍ତି। ଆଉ ଆମେ କୌଣସି ନେତା ଏମାନଙ୍କର ପଇସା ନେଇନା, ଗାଁ ପଇସାରେ ଆମେ ଖର୍ଚ୍ଚ କରିଛୁ। ପଇସା କେହି ଗୋଟିଏ ପଇସା ବି ଦେଇନାହାନ୍ତି। ଏତିକି କହି ବଘେଇ ଠାକୁରାଣୀ ଚରଣରେ ଶରଣାପନ୍ନ ହଉଛି। ଗ୍ରାମ ଗୋପୀନାଥପୁର କୋହଡ଼େ ହେଲା। ଏ ଦୀର୍ଘ ଦିନ ଧରି ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଅଛି, ବହୁ ବିଦ୍ୱାନ ମଣିଷ ଏଠାରେ କରିଯାଇଥିଲେ, କିନ୍ତୁ ସେତକ ତାଙ୍କର ନାତି ପ୍ରଣତି ମାନେ ଏଇଟା ପୂରଣ କରିଦେଲେ। ଯାହା ହଉ, ଦୀର୍ଘ ଦିନ ଧରି ଏ ଯେଉଁ ପାର୍ଶ୍ୱମୂର୍ତ୍ତି କରାଗଲା, ଆମର ପ୍ରଶାନ୍ତ ସମତା ଶିଳ୍ପୀ ଆଉ କଲର ଦେଇଛନ୍ତି, ଆଉ ଆମର ଗଣେଶ ତ୍ରାସ ଆଉ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁ ଅଛନ୍ତି ଗ୍ରାମର ମୁଖ୍ୟମାନେ ସମସ୍ତ ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା କରାଗଲା। ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗତକାଲି ହେଇଥିଲା। ଆଜି ମଧ୍ୟ ପାଲା ପରିବେଷଣ କରାଯିବ। ପାଲା ପରିବେଷଣ କରି ବିଭୂତିଭୂଷଣ ଦାସ। ହେଲା, ଏତିକି କହି ମୁଁ